ହାଏ, ନମସ୍କାର। ମୁଁ ବେବି, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ବେବିରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହଜବେଣ୍ଡ ୱାଇଫ୍ର ବଣ୍ଡିଙ୍ଗ କେମିତି ହେବା ଦରକାର, ଯେମିତି ଲାଇଫ୍ରେ ଯେମିତି କିଛି ବି ଆଚିଭ୍ କରିବାକୁ ହେଲେ ଗୋଟେ ୱାଇଫ୍ର ସପୋର୍ଟ କେମିତି ଦରକାର, ଗୋଟେ ୱାଇଫ୍ ଯଦି କିଛି ଆଚିଭମେଣ୍ଟ କରିବାକୁ ହେଲେ ଗୋଟେ ହଜବେଣ୍ଡ। ଦେଖନ୍ତୁ, ସମସ୍ତଙ୍କ ମଣିଷ ଭିତରେ କିଛି ନା ତ ଖରାପ ଗୁଣ ଥାଏ, କିଛି ଭଲ ଗୁଣ ଥାଏ। ଏମିତି ନାହିଁ ଯେ ସମସ୍ତେ ସର୍ବଗୁଣ ସମ୍ପୂର୍ଣ୍ଣ, ସବୁ ଗୁଣ ଗୁଡ଼ାକ ସମସ୍ତଙ୍କର ଭଲ ଥାଏ। ହଁ, କିଛି ଖରାପ ଗୁଣ ବି ଥାଏ। पर ଖରାପ ଗୁଣକୁ ହେଲେ ବି କହୁନାହାନ୍ତି, ପ୍ରକୃତି, ନିଜର ପ୍ରକୃତି କେବେ କାହାର ଚେଞ୍ଜ ହେବନି। पर ପ୍ରକୃତି ବି ଚେଞ୍ଜ କରିବାକୁ ପଡ଼ିବ ନା। ପରିସ୍ଥିତି ଅନୁସାରେ, ସମୟ ଅନୁସାରେ, ନିଜ ମାଇଣ୍ଡ ମ୍ୟାଚୁରିଟି ଅନୁସାରେ ସବୁ କିଛି କାମ କରିବାକୁ ପଡ଼ିବ। କାହିଁକି ସବୁବେଳେ ତୁମେ ପ୍ରକୃତିଟାକୁ ନେଇକି ଚାଲୁଥିବ ତ ଲାଇଫ୍ରେ କେବେ ତୁମେ କିଛି କରିପାରିବନି। ତୁମର ପ୍ରକୃତି ଖରାପ ଥିବା ଯୋଗୁଁ ପୁରା ପରିବାରଟା ପୁରା ତେସ୍ ନେସ୍ ହେଇଯିବ। ସେଥିଲାଗି ନିଜର ଯେଉଁ ବି ପ୍ରକୃତି, ନିଜର ବେଡ୍ ହ୍ୟାବିଟ୍ ଯେଉଁ ବି ଥାଏ, पर ପରିସ୍ଥିତି ଅନୁସାରେ ସେଇଟାକୁ ନେଇକି ବହୁତ ଲୋପ କରିବାକୁ ପଡ଼େ। ଏମିତି ନାହିଁ କି ଯେ ହଁ, ଏଇଟା ତ ସତ, ପ୍ରକୃତି କେବେ କାହାର, ପ୍ରକୃତି କେବେ ବି କାହାର ପୁରା ଯେମିତି ସମାପ୍ତ ହେବନି। ସେଇଟା କିଛି ନା ତ କିଛି ଥିବ। पर ପରିସ୍ଥିତି ଅନୁସାରେ କିଛି ବି ତ ତୁମକୁ କମ୍ କରି, ପରିସ୍ଥିତି ଅନୁସାରେ ଅଟୋମେଟିକ୍ ତୁମକୁ କମ୍ କରିବାକୁ ପଡ଼ିବ। ଯଦି ତୁମେ ଲାଇଫ୍ରେ ଯଦି ନିଜର ପ୍ରକୃତିଟାକୁ ସବୁବେଳେ କୌଣସି ଜିନିଷ ଅତି କରିବନି, ଅତି କଲ ମାନେ ଇତି ହିଁ ହେଇଯିବ। ସେଥିଲାଗି ଲିମିଟ୍ ସବୁ ଜିନିଷର ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଯଦି ଗୋଟେ ୱାଇଫ୍ର କଥାଟା ଶୁଣିବ ତ ତିସରା ଲୋକ କେବେ ବି ତୁମ ଲାଇଫ୍ରେ କିଏ ଇଣ୍ଟରଫେୟାର, କାହିଁକିନା ତିସରା ଲୋକ ଜାଣିଲେ ତ ତୁମ ଲାଇଫ୍ରେ କିଏ ଇଣ୍ଟରଫେୟାର କରିବେ? ଆଉ ତୁମ ତୁମ ଭିତରେ ସବୁ ଜିନିଷ ସମାପ୍ତ କରିବ ତ ଫାଷ୍ଟ ତ ସେଇଥିରୁ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ତୁମେ ଯଦି ତା କଥା ଶୁଣ, ସେ ବି ତ ଏମିତି ବି ଗୋଟେ କଥା, ସେ ବି ଏମିତିକା କଥା କହିବ ଯେ ସେ ତୁମକୁ କହୁନି ଯେ ଏଠି ବସ ବେଲେ ବସିବ, ଉଠ ବେଲେ ଉଠିବ, ବାହାରକୁ ଯାଉନା, ଆ ସହିତ କଥା ହଉନା, ତା ସହିତ କଥା ହଉନା, ଆଙ୍କ ସହିତ କଥା ହଉନା, ସେ ସହିତ ସେମିତି ତାକୁ ସେମିତି ତ କୌଣସି ୱାଇଫ୍ ବି କହିବେନି କାହା ହଜବେଣ୍ଡ, ମୁଁ ଜାଣିବାରେ। ଏଇଟା ବି ସତ, ତୁମେ ଯଦି ସ୍ତ୍ରୀ କଥା ବି ଶୁଣିବନି ତ ତମେ ହିଁ ଖାଲରେ ପଡ଼ିବ। ତମେ ତ ଖୁଦ୍ ଖାଲରେ ପଡ଼ିବ, ତା ସହିତ ପରିବାରଟାକୁ ହେଲେ ନେଇକିରି ଖାଲରେ ପକାଇ ଦେଇଥିବ। ତ କ'ଣଟା ଫାଇଦା ହେଉଛି ତା କଥାଟା? ଆଉ ସେ ଯେଉଁଟା କହୁଛି କି କ'ଣଟା ଖରାପ କହୁଛି? ତମର ଯେଉଁଟା ବି ବେଡ୍ ହ୍ୟାବିଟ୍ ଥିବ, କିଛି ବି ଖରାପ ଆଦତ ଥିବ, ସେଗୁଡ଼ାକୁ କ'ଣ, ହଁ, ଲିମିଟ୍ରେ ରଖ ନା, ଯେମିତି କିଏ ବି ଜାଣିପାରିବନି। ଯଦି କିଏ ଜାଣିଲେ ହିଁ ନା କିଏ ବି ତୁମ ଲାଇଫ୍ରେ କିଏ ବି ଇଣ୍ଟରଫେୟାର କରିବ। ତ ସେ ଏମିତିକା ତୁମେ କରୁଛ କାହିଁକି? କିଏ ଜାଣିବ କାହିଁକି? ତୁମ ଲାଇଫ୍ରେ କିଏ ଆସିବ, ଇଣ୍ଟରଫେୟାର କରିବ କାହିଁକି? ପୁରା ପରିବାରଟାକୁ ପୁରା ତେସ୍ ନେସ୍ ରଖି କରିଦେଉଛ ପୁରା। ଯେମିତି ଆମେ ତ ସଫର କରିବୁ କରିବୁ, ତମେ କରିବା ଯୋଗୁଁ ମୁଁ ତ ସଫର କରିବି, ମୋ ସହିତ ପୁରା ପରିବାରଟା ବି ସଫର କରିବ। ସେମିତି କରିବା କାହିଁକି? ଲୋକ ଆସିକି ଆମ ସତ୍ୟ, ଯଦି ହଜବେଣ୍ଡ ତୁମ ସପୋର୍ଟରେ ଥିବ ତ କିଏ ବି ତୁମକୁ ଗୋଟେ ଉଙ୍ଗଲିଟି ବି କେବେ ନିଜ ଉପରକୁ ନା ଉଠେଇ ପାରିବେନି। ଏଇଟା ତ ପୁରା ସତ୍ୟ। କିଏ ବି କିଛି, ତମେ ବରଂ ଗଲତ କରିବ, ସେ ସ୍ୱାମୀ ସାମ୍ନାକୁ ପଳେଇ ଆସିବ, पर ସ୍ୱାମୀ ତମର ଗଲତିଟା କାହାକୁ ଦେଖାଯିବନି। ମାତ୍ର ଗଲତି କରୁଥିବ ତମେ, ସ୍ୱାମୀ ଏମିତିକା ଫ୍ରଣ୍ଟ ଉପରକୁ ପଳେଇ ଆସେ ଯେମିତି ତମ ଗଲତିଟା ଦେଖାଯିବନି। ଏମିତି ଗୋଟେ ଥାଏ ତ। ମୋ ଲାଇଫ୍ରେ ନା ମୁଁ ବହୁତ ସଫର କରିଛି। କ'ଣ, ଅଳ୍ପ ବୟସରୁ ମୁଁ ଭଲ ମାଇଣ୍ଡ ବି ମେଚୁରିଟି ହେଇଯାଇଛି। କାହିଁ ମୋ ଲାଇଫ୍ରେ ମୁଁ ବହୁତ ସଫର କରିଛି, ହଜବେଣ୍ଡ ସହିତ ବି ସଫର କରିଛି। ମୋ ଛୁଆକୁ ଦେଖିବି ତ ଆପଣମାନେ ଜାଣିପାରୁଥିବ ଯେ ସେ କେଉଁ ଟାଇପ୍ର ବେବି ଅଛି। ମୁଁ ନ କହିଲେ ବି କ'ଣ ହେଲା, ଆପଣମାନେ ତ ଜାଣିପାରୁଥିବ। କାହିଁକି ଦେଖିଲେ ଛୁଆଙ୍କୁ ଜଣାପଡ଼େନି? ଛୁଆକୁ ନେଇକିରି ବି ସଫର କରିଛି। ମୋ ଲାଇଫ୍ରେ ମୁଁ ବହୁତ ବସିକି ଆପଣଙ୍କ ସହିତ ଟିକେ କଥା ହେବାକୁ ମନ ହେଲା ତ କହିଦେଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, please like, comment and share କରିବେ। ଆଉ ମୁଁ ବି ଯେଉଁ କଥା ଗୁଡ଼ାକ କହିଲି, ଯଦି ମୁଁ ଯେଉଁ କହିଛି ସେଇଟା ଯଦି ଆପଣମାନଙ୍କ ଭିତରେ ଯଦି କାହାର କିଛି ଘଟୁଥିବ ତ ପ୍ଲିଜ୍ ଆପଣ କମେଣ୍ଟ କରିକି କହିବେ ଯେ କ'ଣ କରିବା ବି ଦରକାର, କ'ଣ ବି ହେଉଛି, ଆପଣମାନଙ୍କ ସହିତ ବି କ'ଣ ହେଇଛି, ମୋ ସହିତ ମୁଁ ବି ଯେଉଁ କଥା ଗୁଡ଼ା କହିଛି, ମୋ କଥାରେ ବି କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ପ୍ଲିଜ୍ ଆପଣ କମେଣ୍ଟ କରିକି କହିବେ। ଓକେ, ବାଏ, ନମସ୍କାର।